କେନ୍ଦୁଝର ଟାଉନ୍ ଥାନା ଅନ୍ତର୍ଗତ ଖିଡ଼ିକିଦ୍ୱାର ସାହିରେ ଗୋଟିଏ ଦିନ ପୂର୍ବରୁ ନିଖୋଜ ଥିବା 4 ବର୍ଷର ଶିଶୁପୁତ୍ରର ମୃତଦେହ ନିକଟସ୍ଥ ଏକ ପୋଖରୀରୁ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଜିତେନ୍ଦ୍ର ନାୟକଙ୍କ 4 ବର୍ଷର ପୁଅ ଖେଳିବାକୁ ଯାଇ ଆଉ ଘରକୁ ଫେରିନଥିଲା। ତେବେ ତାକୁ ବହୁ ଖୋଜାଖୋଜି କରିବା ପରେ ନ ପାଇବାରୁ ପରିବାର ଲୋକମାନେ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ପରଦିନ ସକାଳୁ ତାକୁ ଖୋଜାଖୋଜି ଚାଲିଥିବା ବେଳେ ହଠାତ୍ ନିକଟସ୍ଥ ପୋଖରୀରେ ତାର ମୃତଦେହଟି ଭାସୁଥିବାର ଦେଖି ଲୋକମାନେ ପରିବାର ଲୋକମାନଙ୍କୁ ଖବର ଦେଇଥିଲେ। ଏହାକୁ ନେଇ ପରିବାର ସମେତ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।